ଜୟ ଜଗନ୍ନାଥ। ଆଜି ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପରବର୍ତ୍ତୀ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଆମେ ବ୍ୟାକରଣ ପର୍ଯ୍ୟାୟରେ ଆଜିର ଅଧ୍ୟାୟରେ ବାକ୍ୟ ଏବଂ ପଦ ସମ୍ପର୍କରେ ଆଲୋଚନା କରିବା। ଆମେ ବିଗତ ଅଧ୍ୟାୟରେ ବର୍ଣ୍ଣ ଶବ୍ଦ ଆଲୋଚନା କରିସାରିଛେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନଙ୍କର ମତାମତ ଆମକୁ ମିଳିସାରିଛି। ବହୁତ ଅଧିକ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ତେବେ ଆଜି ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ଆସନ୍ତୁ ପରବର୍ତ୍ତୀ ପାଠ୍ୟକ୍ରମକୁ ଆସିବା, ଯାହା ହେଉଛି ବାକ୍ୟ ଏବଂ ପଦ। କେତେ ଗୁଡ଼ିଏ ଶବ୍ଦକୁ ନେଇକିରି ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ତାହେଲେ ସେଠି ବାକ୍ୟ ହେଇପାରିବ। ଅନ୍ୟଥା ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ ନାହିଁ, ତାହେଲେ ଆମେ ତାକୁ ବାକ୍ୟ କହିପାରିବା ନାହିଁ। ଯଦିଓ ଆମେ ଆଗକୁ ବାକ୍ୟ ଉପରେ ପର୍ଯ୍ୟାପ୍ତ ଆଲୋଚନା କରିବା, ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା, ବାକ୍ୟ ପରିବର୍ତ୍ତନ ଇତ୍ୟାଦି କଥା ରହିଛି, ତେବେ ଏଠି କେବଳ ଆମେ ସାଧାରଣ ବୋଧଗମ୍ୟତା ଦୃଷ୍ଟିରୁ ଚିନ୍ତା କରିବା ପାଇଁ, ଆମେ ବର୍ତ୍ତମାନ ବାକ୍ୟଟି କ'ଣ ସାଧାରଣ ଭାବରେ ଜାଣିବା ପାଇଁ ଆମେ ଏଇ କଥା ଟିକେ ଆଜି ଆଲୋଚନା କରୁଛେ ଯେ ଏଥିରେ ଗୋଟେ ବାକ୍ୟ ଆମେ ଲେଖିବା ଯେ ଦେଶକୁ ଭଲ ପାଇଲେ, ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ଭାବେ କଥିତ ହେବା। ଏଇଟା ହେଉଛି ଆମର କ ବାକ୍ୟ। ତାପରେ ଆମେ ଆଉ ଗୋଟେ ଲେଖିବା ଖ ବାକ୍ୟ। ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିବିଧ ସେବା କାର୍ଯ୍ୟ ହାତକୁ ନେଇଥିଲେ। ତାହେଲେ ଏଇ ଯେଉଁ ଯୋଡ଼ିଏ ବାକ୍ୟ ଆମେ ଦେଖିଲେ, ଏହା ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ଭାବେ କଥିତ ହେବା। ଖ ବାକ୍ୟରେ ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିବିଧ ସେବା କାର୍ଯ୍ୟ ହାତକୁ ନେଇଥିଲେ। ତାହେଲେ ଆମେ ଏଇ ଦୁଇଟି ଯେଉଁ ବାକ୍ୟ ଆପଣମାନଙ୍କୁ ମୁଁ ଲେଖିଦେଲି, ଆପଣମାନଙ୍କୁ ପଢ଼ି ଶୁଣେଇଲି, ତାହେଲେ ଦୁଇଟି ଯାକ ବାକ୍ୟ ଭାବଗର୍ଭକ ଅଛି ନା ନାହିଁ? ଏଥିରୁ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି ନା ନାହିଁ? ନିଶ୍ଚିତ ଭାବେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। ତେଣୁ ଆକୁ ଆମେ କହିବା ଯେ ଇଏ ଭାବ ପ୍ରକାଶ କରୁଥିବା ପୂର୍ଣ୍ଣାଙ୍ଗ ବାକ୍ୟ ବା ଏହା ନିଶ୍ଚିତ ଭାବରେ ସାର୍ଥକ ବାକ୍ୟ। ଆକୁ ଆମେ କ'ଣ କହିପାରିବା ଯେ ଇଏ ହେଉଛି ସାର୍ଥକ ବାକ୍ୟ, ବ୍ୟର୍ଥ ବାକ୍ୟ ଇଏ ନୁହଁ। ବା ଆକୁ ଆମେ ଅପୂର୍ଣ୍ଣାଙ୍ଗ ବାକ୍ୟ, ଆକୁ ଆମେ ମଧ୍ୟ କହିବା ପୂର୍ଣ୍ଣାଙ୍ଗ ବାକ୍ୟ, ପୂର୍ଣ୍ଣାଙ୍ଗ ବାକ୍ୟ। ତେବେ ଆମେ ତାହେଲେ କାହାକୁ କହିବା ଯେ ଅପୂର୍ଣ୍ଣାଙ୍ଗ ବାକ୍ୟ, କାହାକୁ କହିବା ନିରର୍ଥକ ବାକ୍ୟ? ନା, ଆଉ ଅଲଗା ଉଦାହରଣକୁ ଆମେ ଯିବା ନାହିଁ। ଏଇଠୁ ଆମେ ନେଇପାରିବା ଉଦାହରଣ। ଏଇ ଯୋଡ଼ିଏ ଯେଉଁ ଉଦାହରଣ ବାକ୍ୟରେ ଆମେ ଦେଇଛେ, ତାକୁ ଆମେ ଦେଖିବା। ଦେଶକୁ ଭଲ ପାଇଲେ ଆମେ, ମୁଁ ଯଦି ଏତିକି କଥା କୁହେ, ମୁଁ ଯାହାକୁ ଅଣ୍ଡରଲାଇନ୍ କଲି ଆପଣମାନେ ଦେଖନ୍ତୁ, ଦେଶକୁ ଭଲ ପାଇଲେ ଆମେ, ତାହେଲେ ଏତିକି ଯଦି ମୁଁ କୁହେ ବା ଏତିକି ଯଦି ମୁଁ ଲେଖେ, ଦେଶକୁ ଭଲ ପାଇଲେ ଆମେ, ତାହେଲେ ଏହା କ'ଣ ଗୋଟେ ସାର୍ଥକ ବାକ୍ୟ ହେଲା ନା ପରିପୂର୍ଣ୍ଣ ବାକ୍ୟ ହେଲା? ନା ମୁଁ ଏତିକି କହିଲେ ଆପଣ ମୋ କଥାର ଅର୍ଥ କିଛି ବୁଝିପାରିଲେ? କିଛି ବୁଝିପାରିଲେ ନାହିଁ ନା? ତେଣୁ ଆକୁ ଆମେ ଅପୂର୍ଣ୍ଣାଙ୍ଗ ବାକ୍ୟ କହିବା ବା ନିରର୍ଥକ ବାକ୍ୟ ମଧ୍ୟ କହିବା। ତା ଅର୍ଥ ଏଇଟା ବାକ୍ୟ ନୁହେଁ, ଏହା ବାକ୍ୟ ନୁହେଁ। ସିଧାସଳଖ ଆମେ କହିବା ଏଇଟା ବାକ୍ୟ ନୁହେଁ। ଇଏ ବାକ୍ୟ, ଇଏ ବାକ୍ୟ, କିନ୍ତୁ ଏହା ବାକ୍ୟ ନୁହେଁ। ଆଚ୍ଛା, ସେମିତି ଖ ବାକ୍ୟରେ ଆମେ ଦେଖିବା ଯେ ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ, ଏତିକି ଯଦି ଆମେ କହିବା ବା ଏତିକି ଯଦି ଆମେ ଲେଖିବା, ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ, ଏତିକି ଯଦି ଆମେ କହୁ, ତାହେଲେ ଏହା ମଧ୍ୟ ଏକ ସାର୍ଥକ ବାକ୍ୟ ନୁହେଁ। ଏହା କୌଣସି ଆମର ଭାବ ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରକାଶ ପାଉନାହିଁ। ତେଣୁ ଏହା ବାକ୍ୟ ପର୍ଯ୍ୟାୟଭୁକ୍ତ ହେବ ନାହିଁ ବା ବା ୟାକୁ ଆମେ ବାକ୍ୟ କହିପାରିବା ନାହିଁ। ଏହା ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ବକ୍ତାର ଯେ କହୁଛି ତାର ପୂର୍ଣ୍ଣାଙ୍ଗ ଉକ୍ତି ଏ ନୁହେଁ, ତେଣୁ ଆକୁ ଆମେ ବାକ୍ୟ କହିପାରିବା ନାହିଁ। ସେଇ ଦୃଷ୍ଟିରୁ ମଧ୍ୟ କହିବା ଯଦି ଆମେ କେତେ ଗୁଡ଼ିଏ ଶବ୍ଦକୁ ଖାଲି ଯୋଡ଼ିଦେବା, ହଁ, କଟକ, ମଟକ, ସରଗ, ହଁ, ରାଜୁ, ତାହେଲେ ଇଏ କ'ଣ ଗୋଟେ ବାକ୍ୟ ହେଇପାରିଲା? ଆମେ କେତେ ଗୁଡ଼ିଏ ଶବ୍ଦକୁ ଖାଲି ଆମେ ଯୋଡ଼ିଦେଲେ, ତାହେଲେ ଇଏ ମଧ୍ୟ ଗୋଟେ ସାର୍ଥକ ବାକ୍ୟ ହେବ ନାହିଁ। ତାହେଲେ ଯଦି ଆମେ ଏମିତି କହିବା ଯେ ରାଜୁ କଟକ ଗଲା, ତାହେଲେ ଏଇଟା ଗୋଟେ ସାର୍ଥକ ବାକ୍ୟ ହେଇପାରିବ, ରାଜୁ କଟକ ଗଲା, ତାହେଲେ ଏଇଟା ଗୋଟେ ଆମର ସାର୍ଥକ ବାକ୍ୟ ହେବ। କିନ୍ତୁ ଇଏ ତିନୋଟି ବାକ୍ୟ ସାର୍ଥକ ବାକ୍ୟ ନୁହେଁ। ଏବେ ଆପଣମାନେ ଜାଣିଲେ ଯେ ବାକ୍ୟ କ'ଣ। ଏବଂ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କଥାକୁ, ତା ହେଉଛି ପଦ। ଏ ପଦଟି କ'ଣ? ଆମେ ବାକ୍ୟ ସାରିଲେ, ତାପରେ ବର୍ତ୍ତମାନ ପଦକୁ ଯିବା। ଏ ପଦ କ'ଣ? ଆମେ ଏଇଠି ଆଉ ଗୋଟିଏ ବାକ୍ୟ ନେବା ଏବଂ ଆମ ଏଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇକରି ଆମେ ବାକ୍ୟ ଗଠନ କରୁଛେ, ସେ ଶବ୍ଦକୁ ମଧ୍ୟ ପଦ ବୋଲି ମଧ୍ୟ କୁହାଯାଏ। ତାହେଲେ ଏଇଠି ଆମେ ଦେଖିବା ଯେ ତାର ସଂଜ୍ଞା ହେଉଛି କ'ଣ? ପଦର ସଂଜ୍ଞା ହେଲା ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ତାହେଲେ ଆମେ ଏଇଠି ଦେଖିବା ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ତାହେଲେ ଏଇ ବାକ୍ୟରେ କେତୋଟି ପଦ ରହିଛି ବା କେତୋଟି ଶବ୍ଦ ରହିଛି ନା ଛାତ୍ରମାନେ 1, ବିଜ୍ଞାନ ମେଳାରୁ 2, ବସ୍ରେ 3, ବିଦ୍ୟାଳୟକୁ 4, ଫେରିଲେ 5। ଆପଣମାନେ ଦେଖିଲେ 5 ଗୋଟି ପଦକୁ ନେଇ ଇଏ ବାକ୍ୟଟି କ'ଣ ହେଇଛି, ପ୍ରସ୍ତୁତ ହେଇଛି। ତାହେଲେ ଆମେ ଏଇ ଯେଉଁ 5ଟି ପଦ ପାଇଲେ, 1 ପ୍ରଥମ ପଦ ହେଲା ଛାତ୍ରମାନେ, ଦ୍ୱିତୀୟ ପଦଟି ହେଲା ବିଜ୍ଞାନ ମେଳାରୁ, ତୃତୀୟ ପଦଟି ହେଲା ବସ୍ରେ, ଚତୁର୍ଥ ପଦଟି ହେଲା ବିଦ୍ୟାଳୟକୁ ଏବଂ ପଞ୍ଚମ ପଦଟି ହେଲା ଫେରିଲେ। ତାହେଲେ ଆମେ ଏଠି 5 ଗୋଟି ପଦ ପାଇଲେ। ତା ଅର୍ଥ ଏ 5ଟି ପଦର ମିଶ୍ରଣରେ ଉପରଯୁକ୍ତ, ଉପରିଉକ୍ତ, ଉପରେ କୁହାଯାଇଥିବା, ଉପରେ ଲେଖାଯାଇଥିବା ଉପରଯୁକ୍ତ ବାକ୍ୟ ଗଠିତ ହୋଇଛି। ଉପରଯୁକ୍ତ ବାକ୍ୟ ଗଠିତ ହୋଇଛି। ତେଣୁ ଏବେ ଆପଣମାନେ ପ୍ରାଞ୍ଜଳ ଭାବରେ ବୁଝିପାରିଲେ ଯେ ଆମର ଆଜିର ଯେଉଁ ଅଧ୍ୟାୟଟି ଆମେ ଆଲୋଚନା କଲେ, ବାକ୍ୟ କ'ଣ, ପଦ କ'ଣ। ଆମେ ପରବର୍ତ୍ତୀ ଅଧ୍ୟାୟରେ ବିସ୍ତୃତ ଭାବରେ ବାକ୍ୟ ଉପରେ ଆଲୋଚନା କରିବା ଏବଂ ପଦ ଉପରେ ମଧ୍ୟ ଆଲୋଚନା କରିବା। ପଦ କେତେ ପ୍ରକାରର ଅଛି, କ'ଣ କ'ଣ ଅଛି, ସେ ସମ୍ପର୍କରେ ଆମେ ବିଶଦ ଆଲୋଚନା କରିବା। ତେବେ ଆଜିର ଅଧ୍ୟାୟକୁ ଏଇଠି ଆମେ ସମାପ୍ତ କରିବା ପାଇଁ ଯାଉଛୁ। ଆପଣଙ୍କୁ ଏ ଅଧ୍ୟାୟଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ବନ୍ଧୁବାନ୍ଧବ, ଆପଣମାନଙ୍କର ଆତ୍ମୀୟ ସ୍ୱଜନ, ଆପଣମାନଙ୍କର ସମସ୍ତ ସାଙ୍ଗସାଥୀଙ୍କ ଭିତରେ ମଧ୍ୟ ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ସେମାନଙ୍କୁ ମଧ୍ୟ ଆମ ତରଫରୁ ଅନୁରୋଧ କରିବେ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।